ନମସ୍କାର ବନ୍ଧୁମାନେ, ସ୍କେରି ଟେଲ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଚାଲନ୍ତୁ ପଢ଼ିବା ବ୍ରହ୍ମ ରାକ୍ଷସ କାହାଣୀର ଦ୍ୱିତୀୟ ଭାଗ। ପୂର୍ବ ଭାଗରେ ଆମେ ଦେଖିଲେ ମିତ୍ରପୁର ଗ୍ରାମରୁ ବିନୁ ନାମର ଜଣେ ପିଲା ନିଖୋଜ ହେବା ପରେ ଗାଁରେ ସଭା ବସିଥିଲା। ଗାଁ ଲୋକେ ସବୁ ଡରିଗଲେ ଓ 20 ବର୍ଷ ତଳର ଘଟଣା ଦୋହରାଇବାର ସଂକେତ ମିଳୁଥିଲା। ତା ସତ୍ତ୍ୱେ ମଧ୍ୟ ଗାଁରୁ ପୁଣି ଗୋଟେ ପିଲା ହଜିଯିବାର ଘଟଣା ମିଳିଲା। ସଭାରେ ଜଣେ ଲୋକ ଆସି ସେ ସବୁ ତଥ୍ୟ ଜାଣିଥିବାର ସୂଚନା ଦେଲା। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଲା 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 ଲା। ବଞ୍ଚାଅ, ବଞ୍ଚାଅ ମତେ। ଏ ପାଟି ଚୁପ୍ କର, ଚୁପ୍ କର, ତ ବକ୍ ବକ୍ ନହେଲେ ରାକ୍ଷସ ଆଗରୁ ତତେ ଏଇଠି ମାରିଦେବି। କିଏ କିଏ ସେଠି? କିଏ ସେ ପିଲାକୁ ନେଇକି ଯାଉଛି? ଅନ୍ଧାରରେ ସ୍ପଷ୍ଟ ତ ଦେଖିପାରିଲେନି ସରପଞ୍ଚ ବାବୁ, ହେଲେ ସେ ପିଲାକୁ ସେ ଗୁମ୍ଫାଆଡ଼େ ନେଇକି ଯାଉଥିଲା। ଯଦି ତୁ କଥା ଦେଖିନୁ, ତେବେ ଏଠି କ'ଣ ପାଇଁ ଆଇଛୁ? ସବୁ କଥା ଦେଖିନି ସତ, ହେଲେ ମୁଁ ଯେତିକି ଦେଖିଛି ସେଇଟା ଏବେ ପାଇଁ ବହୁତ। କ'ଣ ଦେଖିଛ ତମେ? କୁହ ସବୁ ଖୋଲିକି। ତାପରେ ମୁଁ ସେମାନଙ୍କ ପିଛା କଲି। ରାସ୍ତା ମଝିରେ ସେ ପିଲା କିଛି କରିକି ସେଠାରୁ ଯାଉଥିଲା ହାରି। ସେତେବେଳେ ମୁଁ ଜହ୍ନ ଆଲୋକରେ ଦେଖିଲି ଯେ ନାୟବ ସରପଞ୍ଚ ବାବୁ ସେ ଛୋଟ ପିଲାକୁ ବହୁତ ବାଡ଼େଇଲେ। ମାରି ମାରି ତାକୁ ବେହୋସ କରିଦେଲେ ଆଉ ତାକୁ ସେ ଗୁମ୍ଫା ଭିତରକୁ ନେଇଗଲେ। ଏ କି ପ୍ରକାର ମିଛ କଥା? ମିଛ ମୁଁ କାହିଁ କହିବି? ମୁଁ ଖାଲି ସବୁ ଦେଖିଛି। ମୋତେ କାହିଁକି ଜାଣି ଏ ପିଲା କଥା ସତ ଲାଗୁଛି। ରତ୍ନାକର, ଏବେ ତୁ ମରିବୁ। ମୋ ପିଲା କୁଆଡ଼େ ଗଲା? କ'ଣ କଲୁ ତା ସହ? ଗାଁ ଲୋକ ବହୁତ ସମୟ ଯାଏ ନାୟବ ମୁଖିଆ ରତ୍ନାକରକୁ ଇଆଡ଼ୁ ସିଆଡ଼ୁ କହିଲେ। ନାୟବ ମୁଖିଆ ଡରି ପଛ ପଛ ସେଠୁ ଯିବାକୁ ଲାଗୁଥିଲା। ଏହି ସମୟରେ ଗାଁର ଜଣେ ଲୋକ ଯାଇ ତାକୁ ଧରିଦେଲା। ଶେଷରେ ନାୟବ ମୁଖିଆ ପୁରା ସଭା ଆଗରେ ଉଦାସରେ ଠିଆ ହୋଇଗଲା। ନାୟବ ମୁଖିଆ ତ ନୁହେଁ, ଏ କୁକୁର, କହ ସତ କ'ଣ? କ'ଣ କଲୁ ଗାଁ ପିଲାଙ୍କ ସହ? ମାରିଦେଲି। ମାରିଦେଲୁ? କ'ଣ ମାନେ ତୋର ମାନେ ଜାଣିନୁ ମୁଖିଆ? ବଳି ପକାଇଦେଲି ସେ ବ୍ରହ୍ମ ରାକ୍ଷସ ପାଖରେ। ତୋ ଜୀବନ ମୁଁ ନେଇଯିବି। ମୋ ପିଲା ସହ ତୁ କ'ଣ କଲୁ? ଚୁପ୍ ଚୁପ୍ ରୁହ ସବୁ। ଗାଁ ଲୋକଙ୍କୁ ସବୁ ସତ କହ, ନହେଲେ ଏଇଠି ତୋ ଜୀବନ ନେଇଯିବୁ ଆମେ। 2 ମାସ ତଳର କଥା। ମୁଁ ସେ ଗୁମ୍ଫା ପଟେ ଯାଉଥାଏ। ମୋତେ ସେ ଗୁମ୍ଫା ଭିତରୁ ଅଜବ ଅଜବ ଶବ୍ଦ ଆସିବାକୁ ଲାଗିଲା। ମୁଁ ସେ ଶବ୍ଦକୁ ପିଛା କଲି। ଶେଷରେ ଯାଇକି ମୁଁ ଗୋଟେ ସୁନସାନ ଜାଗାରେ ପହଞ୍ଚିଲି। ମୋତେ ଗୋଟେ ଶବ୍ଦ ଆସିଲା। ମୁଁ ଜାଣିଦେଲି ଯେ ଏ ହେଉଛି ସେ ବ୍ରହ୍ମ ରାକ୍ଷସ। ହେଲେ କେଜାଣି କ'ଣ ପାଇଁ ମୋତେ ତା କଥା ସବୁ ଶୁଣିବାକୁ ଭଲ ଲାଗିଲା। ସେ ମୋତେ ତା ଅତୀତ ବିଷୟରେ କହିଲା, ବେଦ ପୁରାଣ ବିଷୟରେ କହିଲା ଓ ମୁଁ ଯାହା ଚାହୁଁଛି ତାହା ସେ ଦେବ ବୋଲି ମଧ୍ୟ ମୋତେ କହିଲା। ତା ବଦଳରେ କିନ୍ତୁ ସବୁଦିନ ରାତିରେ ସେ ଗୋଟେ ଗୋଟେ କରି 4ଟି ପିଲା ମୋତେ ମାଗିଲା। ମୁଁ ପ୍ରଥମେ ଡରିଲି, ହେଲେ ସେ ମୋତେ କହିଲା ସୁନା ଗହଣା, ଏମିତିକି ସେ ମୋତେ ଅମର କରିଦେବ ବୋଲି କହିଲା। ତା ପରଠୁ ମୁଁ ତ ସବୁ କଥା ମାନୁଛି। 3ଟି ପିଲା ତ ମୁଁ ଦେଇ ସାରିଲାଣି, ଆଉ କେବଳ ଗୋଟିଏ ପିଲା। ଗୋଟିଏ ପିଲା ପାଇଲେ ସେ ଭଗବାନ ହୋଇଯିବ। ତତେ ଆମେ ସେମିତି କିନ୍ତୁ କରିବାକୁ ଦେବୁନୁ। ଆମେ ଗାଁ ଲୋକ ବଞ୍ଚିଲେ ଯାଏଁ ସେମିତି ହେବାକୁ ଦେବୁନୁ। ବିଶୁଆ, କ'ଣ କରିବା କିଛି ବୁଝା ଯାଉନି। ସରପଞ୍ଚ ବାବୁ, 20 ବର୍ଷ ତଳେ କ'ଣ ହୋଇଥିଲା? କିଏ ସେ ବ୍ରହ୍ମ ରାକ୍ଷସ? 20 ବର୍ଷ ତଳର ସେ ରାତି କେବଳ ମୁଁ, ବିଶୁଆ ଆଉ ଜଣେ ବିଦ୍ୱାନ ଦେଖିଛୁ। ସେତେବେଳେ ଆମ ଗାଁରୁ ଗୋଟେ ଗୋଟେ କରି ସବୁ ଅମାବାସ୍ୟାରେ ପିଲା ହଜିବାକୁ ଲାଗିଲେ। ଆମ ଗାଁ ଲୋକ ମଧ୍ୟ କୌଣସି ଅଜଣା ରୋଗରୁ ଧୀରେ ଧୀରେ ମରିବାକୁ ଲାଗୁଥିଲେ। ଏହି ସମୟରେ ଗାଁକୁ ଜଣେ ବିଦ୍ୱାନ ଆସିଲେ। ସେ ଆସିକରି ସବୁ ଘଟଣା ଜାଣିଦେଲେ। ଗାଁ ଲୋକମାନଙ୍କୁ ଠିକ୍ କଲେ। ଘଟଣା ଦିନ ରାତିରେ ଗୋଟେ ପିଲା ହଜିଗଲା। ତାକୁ ଖୋଜି ଖୋଜି ମୁଁ, ବିଶୁଆ ଆଉ ସେ ବିଦ୍ୱାନ ଜଣକ ତା ପଛରେ ପଛରେ ଗଲୁ। ହେଲେ ଆମେ କିଛି ସୁରାଗ ପାଇଲୁନୁ। କିନ୍ତୁ ଗୁମ୍ଫା ଭିତରୁ ଗୋଟେ ଶବ୍ଦ ଆସିଲା। ଆଉ 4ଟି ପିଲାର ବଳିରେ ମୁଁ ଅମର ହୋଇଯିବି। ତାପରେ ଏ ସାରା ଦୁନିଆରେ କେବଳ ମୋର ହିଁ ରାଜ ହବ। ଏତିକି ବେଳେ ସେ ବିଦ୍ୱାନ ବ୍ରାହ୍ମଣ ସେ ଗୁମ୍ଫାକୁ ବନ୍ଦ କରିଦେଲେ ଓ ତା ସହିତ ସେ ସେଇଠି ନିଜ ଜୀବନ ହାରିଗଲେ। ଏବେ ସେ ଏ ନାୟବ ସରପଞ୍ଚ ସେ ଗୁମ୍ଫା ଭିତରକୁ ଯାଇ ସେ ରକ୍ଷା ଦ୍ୱାରକୁ ଭାଙ୍ଗି ଦେଇଛି। ତା ସହ ଏବେ 3ଟି ପିଲାର ବଳି ଦେବା ସରିଲାଣି। ଆଉ କେବଳ ଗୋଟିଏ ଜୀବନ ଗଲେ କ'ଣ ଯେ ହେବ। ଗାଁ ଲୋକମାନଙ୍କୁ କିଛି ବି କରିକି ଆମ ଗାଁ ପିଲାଙ୍କୁ ସୁରକ୍ଷିତ କରିବାକୁ ହେବ। ଆଜି ରାତିଟା କାଳ ରାତି ହେବାକୁ ଯାଉଛି। ଏ କୁକୁରଟାକୁ ଏଇଠି ବାନ୍ଧି ଦିଅ। ଯେଉଁ ଜଣେ ଗାଁ ପିଲା ବଞ୍ଚିଛି, ସେ ଘର ଚାରିପାଖେ ଲୋକ ସବୁ ଘେରି ବୁଲ। ଯଦି ଆଜି ରାତିଟା ଆମେ ବଞ୍ଚିଯିବା, ତେବେ ସେ ସାରା ଜୀବନ ଆଉ ବଞ୍ଚିପାରିବନି। ଏମିତି କ'ଣ ପାଇଁ ବାବୁ? ୟାର କାରଣ କହିବାର ସମୟ ନାହିଁ ଏବେ। ଚାଲ, ଏ କଥା ପରେ ଜାଣିନେବ। ଚାଲ, ଏବେ ସେ ପିଲାକୁ ସୁରକ୍ଷିତ କରିବାକୁ ହେବ। ଜୟ ମା ଦକ୍ଷିଣକାଳୀ। ତୋ ପିଲା ଡରେନି, ଆମେ ଅଛୁ, ତୋର କିଛି ହେବନି। ସମୟ ପାଖେଇଲା। କୋଉ ସମୟ? ତୋ ମରିବାର ତ? ସେ ଜନ୍ମ ନେବାର। ଏ ଗାଁର ସେ ପିଲା ତ ଠିକ୍ ଅଛି। ଠିକ୍ ଠିକ୍ ଅଛି ଟି। ଏ ଏ ଏ କି ପବନ ହେଉଛି? ଏ କି ପବନ ବହୁଛି? ଜନ୍ମ ନେଲା ମୋ ଭଗବାନ। ହେଲେ ଏ ପିଲା ତ ବଞ୍ଚିଛି। ବଳି ହେଲା ତ ହେଲା କାହାର? ମୋ ପୁଅ ବଲୁ। ନିଜ ପିଲାର ବଳି ତୁ ଦେଇଥିଲୁ? ଏବେ କ'ଣ ହେବ ବିଶ୍ୱ? ଡର ଲାଗିଲାଣି ରେ। ମନେ ରଖ ବିଶ୍ୱ, ଏ ରାକ୍ଷସକୁ କେବେ ବି ନିଜ କାର୍ଯ୍ୟକୁ ପୂରା କରିବାକୁ ଦେବନି। ସେ କୌଣସି ଦେବତାଙ୍କ ଶକ୍ତିଠାରୁ ମଧ୍ୟ କମ୍ ନୁହେଁ। ସେ ଜନ୍ମ ନେଲେ କେବଳ ଏ ଗାଁ କି ପଞ୍ଚାୟତ ନୁହେଁ, ପୁରା ଦୁନିଆ ବର୍ବାଦ ହୋଇଯିବ। କ'ଣ କରିବା? କ'ଣ କରିବା? ବର୍ବାଦ ହୋଇଯିବ। କ'ଣ କରିବ ସେ ରାକ୍ଷସ? କ'ଣ ସତରେ ଏ ଏତେ ଶକ୍ତିଶାଳୀ? କ'ଣ କରିବେ ଗାଁ ଲୋକେ? ସବୁ ପ୍ରଶ୍ନର ଉତ୍ତର କେବଳ ସ୍କେରିଟେଲ୍ସ ଓଡ଼ିଆ ଚ୍ୟାନେଲରେ ପାଆନ୍ତୁ। କାହାଣୀ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ। ଏମିତି କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।